যদি ଆପଣଙ୍କର ରାସନ କାର୍ଡରେ ନ୍ୟୁ ମେମ୍ବର ଆଡ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣମାନେ କେମିତି ଆପଣଙ୍କର ଘରେ ରହି ନିଜ ମୋବାଇଲ ରାସନ କାର୍ଡରେ ନ୍ୟୁ ମେମ୍ବର ଆଡ୍ କରିପାରିବେ ବା ଆପଣଙ୍କର ପିଲାଙ୍କର ରାସନ କାର୍ଡରେ କେମିତି ନାଁ ଯୋଡ଼ି ପାରିବେ ବା ଆଡ୍ କରିପାରିବେ ତ ସେହି ବିଷୟରେ ଆଜିର ଆପଣମାନେ ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କମ୍ପ୍ଲିଟ୍ ପ୍ରୋସେସ୍ ଜାଣିପାରିବେ। ଆପଣମାନେ କେମିତି ଆପଣଙ୍କର ସେଇ ଯେଉଁ ରାସନ କାର୍ଡରେ ଆପଣଙ୍କର ପିଲାଙ୍କର ନାଁ ଯୋଡ଼ି ପାରିବେ ତ ସେହି ବିଷୟରେ ଆଜିର ଏହି ଭିଡ଼ିଓରେ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ଆପଣଙ୍କର ରାସନ କାର୍ଡରେ ମୋବାଇଲ ନମ୍ବରଟି ଲିଙ୍କ ରହିଛି ତାହେଲେ ଆପଣମାନେ ଅତି ସହଜ ଉପାୟରେ ଘରେ ବସି ନିଜ ମୋବାଇଲରେ ଆପଣଙ୍କର ରାସନ କାର୍ଡରେ ମେମ୍ବର ଆଡ୍ କରିପାରିବେ ବା ଆପଣଙ୍କ ପିଲାଙ୍କର ନାଁ ଆପଣମାନେ ଆଡ୍ କରିପାରିବେ। ତ ତା ଆପଣମାନେ କେମିତି କରିବେ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ କମ୍ପ୍ଲିଟ୍ ପ୍ରୋସେସ୍ ଜାଣିବା। ତ ତା ପୂର୍ବରୁ ଯଦି ଆପଣମାନଙ୍କୁ এই ভিডিও ଟିକେ ବି ইনফର୍মেটিভ ଲାଗେ ବା ଆପଣମାନେ କିଛି ବି এই ଭିଡ଼ିଓରୁ ଶିଖିବା ପାଇଁ ପାଇବେ ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ ନିହାତି କରିବେ। ଆଉ ଯଦି ଆପଣମାନଙ୍କୁ ଆପଣଙ୍କର এই ପେଜ୍ ବା ଆପଣଙ୍କର এই ଚ୍ୟାନେଲରୁ କିଛି ବି ଶିଖିବା ପାଇଁ ପାଉଛନ୍ତି ତାହେଲେ ନିହାତି ଭାବରେ ଆପଣମାନେ এই ଚ୍ୟାନେଲ ବା ପେଜକୁ ଫଲୋ କରିପାରିବେ। ତେବେ ଚାଲନ୍ତୁ ଦେଖିବା କି ଆପଣ ସେଇ ଆପଣଙ୍କ ରାସନ କାର୍ଡରେ କେମିତି ମେମ୍ବର ବା ଆପଣଙ୍କର ପିଲାଙ୍କର ନାଁ ଆଡ୍ କରିପାରିବେ। ତ ରାସନ କାର୍ଡରେ ମେମ୍ବର ଆଡ୍ କରିବା ପାଇଁ ହେଲେ ଆପଣଙ୍କର ଯେଉଁ ମୋବାଇଲରେ ଯେଉଁ କ୍ରୋମ୍ ବ୍ରାଉଜର ରହିଥିବ ତ ସେଟାକୁ ଯାଇକି ଆପଣମାନେ ସର୍ଚ୍ଚ କରନ୍ତୁ foododisha.in। ତ ସେତିକି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଫାର୍ଷ୍ଟ ଆପଣଙ୍କୁ ଶୋ ହେଇଯିବ এই ফুড ଓଡ଼ିଶାର ଯେଉଁ ଅଫିସିଆଲ ଆପଣଙ୍କର ୱେବସାଇଟ୍ ରହିଥିବ ତ ତା ଶୋ ହେଇଯିବ। ତ ସିମ୍ପଲି ଆପଣମାନେ ସେଇ ୱେବସାଇଟ୍ ଉପରେ କ୍ଲିକ୍ କରି ଆପଣଙ୍କର এই ପୋର୍ଟାଲକୁ ଆସିଯାଇପାରିବେ। ତ ଆପଣମାନେ ସିମ୍ପଲି এই ଆପଣଙ୍କର এই ୱେବସାଇଟ୍ର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ସେଟାକୁ ଯାଇକି ଆପଣ ଡାଇରେକ୍ଟ ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣମାନେ এই ୱେବସାଇଟ୍କୁ ଆସିଯାଇପାରିବେ। ତ ଯେମିତି ଆପଣମାନେ এই ୱେବସାଇଟ୍କୁ ଆସିବେ এই ପୋର୍ଟାଲକୁ ଆସିବେ ତ ଆପଣଙ୍କ ସାମ୍ନାରେ ଏଠାରେ ଯେଉଁ ଲେଖା ହେଇଛି ଉପରେ ଯେଉଁ ଲେଖା ହେଇଛି ରାଇଟ୍ ସାଇଡ୍ ଉପରେ ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି ଅନଲାଇନ୍ ସର୍ଭିସେସ୍। ତ এই ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତ ଏତିକି କରିସାରିଲା ପରେ ଆପଣଙ୍କ ସାମ୍ନାରେ ରହିଛି ସିଟିଜେନ ସର୍ଭିସେସ୍ ତ ତା ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ ସେତିକି କରିସାରିଲା ପରେ ଆପଣମାନେ এই ପେଜକୁ ଆସିଯିବେ। ତ ଏଇଠାରେ ଆପଣମାନେ ଦେଖିପାରୁଥିବେ ଦୁଇଟି ଅପସନ୍ ରହିଛି। ଗୋଟେ ରହିଛି NFSA ଯୋଉଟାକି ଆପଣଙ୍କର ରହିଛି ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ, ଆଉ ଗୋଟେ ରହିଛି SFSS ଯାହାକି ରହିଛି ଆପଣଙ୍କର ଷ୍ଟେଟ୍ ଫୁଡ ସିକ୍ୟୁରିଟି ସ୍କେଲ୍। ତ ଆପଣ এইଭଳି ଭାବରେ ଦୁଇଟି ଅପସନ୍ ଏଠାରେ ଦେଖିବା ପାଇଁ ପାଇବେ। ଦେଖନ୍ତୁ এই ଜାଗାରେ ଆପଣଙ୍କର ପୂର୍ବରୁ ବହୁତ ଗୁଡ଼ିଏ ଅପସନ୍ ରହୁଥିଲା, ଏବେ ଆପଣଙ୍କର ସେଗୁଡ଼ାକୁ ମର୍ଜ କରି କିଛିଟା ଆପଣଙ୍କର ଅପସନ୍ ରହିଛି ଯେମିତିକି ଆପଣଙ୍କର ଆପ୍ଲାଏ ନ୍ୟୁ କାର୍ଡ, ଆଡିସନ ଅଫ୍ ମେମ୍ବର, ଡିଲିଟ୍ ମେମ୍ବର। ତ ଏଇପଟେ ମଧ୍ୟ SFSS ଆପଣଙ୍କର এই ଅଣ୍ଡରରେ ମଧ୍ୟ ଆପ୍ଲାଏ ନ୍ୟୁ କାର୍ଡ, ଆଡିସନ ଅଫ୍ ମେମ୍ବର, ଡିଲିଟ୍ ମେମ୍ବର এইଭଳି ଭାବରେ ଆପଣଙ୍କର କିଛିଟା ଅପସନ୍ ରହିଛି। ତ ଯଦି ଆପଣମାନେ ଆପଣଙ୍କର ନ୍ୟୁ ରାସନ କାର୍ଡ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତ ସିମ୍ପଲି ଆପଣଙ୍କର এই ଯେଉଁ ଆପ୍ଲାଏ ନ୍ୟୁ କାର୍ଡ ଯେଉଁ ଲେଖା ହେଇଛି ତ এই ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କ ରାସନ କାର୍ଡଟି ଆପଣ ନୂଆ ରାସନ କାର୍ଡ ଆପ୍ଲାଏ କରିପାରିବେ। ତ ସେମିତି ଆପଣମାନେ ଡିଲିଟ୍ ମେମ୍ବର ମଧ୍ୟ କରିପାରିବେ, ଆପଣଙ୍କ ରାସନ କାର୍ଡ ମେମ୍ବର ମଧ୍ୟ ଆପଣମାନେ ଡିଲିଟ୍ କରିପାରିବେ। ତ এইଭଳି ଭାବରେ ଆପଣଙ୍କର କିଛିଟା ଅପସନ୍ ରହିଛି। ତ ଆଜିର ଭିଡ଼ିଓରେ ଯେହେତୁ ଆମେ ଆଜି ଜାଣିବା କି ଆପଣ କେମିତି ଆପଣଙ୍କର ସେଇ ଯେଉଁ ରାସନ କାର୍ଡରେ ମେମ୍ବର ଆଡ୍ କରିବେ ତ ସେଇ ବିଷୟରେ ଜାଣିବା। ତ ସେଥିପାଇଁ ଆପଣମାନେ ସିମ୍ପଲି ଯେଉଁ ଲେଖା ହେଇଛି এই ଯେଉଁ ଆଡିସନ ଅଫ୍ ମେମ୍ବର ତ এই ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ ଯେଉଁ ଏଠାରେ ଲେଖା ହେଇଛି ଆଡିସନ ଅଫ ମେମ୍ବର ତ এই ଜାଗାରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ ମୁଁ ଆପଣମାନଙ୍କୁ କ'ଣ ପାଇଁ NFSA ଅଣ୍ଡରରେ ଆପଣଙ୍କୁ ମେମ୍ବର ଆଡ୍ କରିବା ପାଇଁ କହୁଛି, କାରଣ ଦେଖନ୍ତୁ ଆପଣ ଯେତେବେଳେ এই SFSS ଯେଉଁ ଆପଣଙ୍କ ଅଣ୍ଡରରେ ଯଦି ଆଡିସନ ଅଫ ମେମ୍ବର କରିବେ ତ ଆପଣଙ୍କୁ କିଛି ନା କିଛି ଆପଣଙ୍କୁ ଏରର ଶୋ ହୋଇପାରେ। ତ ସିମ୍ପଲି ଏବେ ଆପଣଙ୍କର এই NFSA ଅଣ୍ଡରରେ ଆପଣଙ୍କ ମେମ୍ବର ଆଡ୍ ଚାଲିଛି ତ ଆପଣମାନେ ସିମ୍ପଲି ଆଡିସନ ଅଫ ମେମ୍ବର ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣମାନେ ସେ ଆଡିସନ ଅଫ ମେମ୍ବର ଉପରେ କ୍ଲିକ୍ କରିବେ ତ ଆପଣଙ୍କ ସାମ୍ନାରେ ଏଠାରେ ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି ଅପଡେଟ୍ ଫ୍ୟାମିଲି ମେମ୍ବର ଡିଟେଲ୍ସ। ତ এই ଜାଗାରେ ଆପଣଙ୍କର ସେ ଯେଉଁ ରାସନ କାର୍ଡ ରହିଛି ତ সেই ରାସନ କାର୍ଡର ନମ୍ବରଟିକୁ এই ଜାଗାରେ ଆପଣମାନେ ଫିଲ୍ଅପ୍ କରିନିଅନ୍ତୁ। ତ ଆପଣଙ୍କର সেই ରାସନ କାର୍ଡ ନମ୍ବରଟିକୁ এই ଜାଗାରେ ଦେଇ ସାରିଲା ପରେ ଯେଉଁ ଆପଣ ଯେଉଁ ଲେଖା ହେଇଛି ଦେଖିପାରୁଥିବେ ଗେଟ୍ ଡିଟେଲ୍ସ ତ এই ଉପରେ କ୍ଲିକ୍ କରିନିଅନ୍ତୁ। ତ ଯେମିତି ଆପଣମାନେ ସେଇ ଆପଣଙ୍କର ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ ତ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ ଯେଉଁ ଆପଣଙ୍କର ରାସନ କାର୍ଡରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ରହିଛି ତ ସେଇ ମୋବାଇଲ ନମ୍ବରକୁ ଗୋଟେ ଆପଣଙ୍କର OTP ଯିବ। ତ ସେଇ OTPକୁ এই OTP ବକ୍ସ ଜାଗାରେ ଫିଲ୍ଅପ୍ କରିନିଅନ୍ତୁ। OTPକୁ এই ଜାଗାରେ ଦେଇ ସାରିଲା ପରେ ସିମ୍ପଲି ଆପଣ এই ଯେଉଁ ଗେଟ୍ ରିପୋର୍ଟ ଯେଉଁ ଲେଖା ହେଇଛି এই ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣମାନେ ସେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ ତ ଆପଣଙ୍କର ଯେଉଁ ଫ୍ୟାମିଲି ମେମ୍ବର ସବୁ ଯେଉଁ ଆଗରୁ ରାସନ କାର୍ଡରେ ଆଡ୍ ହେଇକି ରହିଥିବ ତ ତାହା ଆପଣଙ୍କର ଡିଟେଲ୍ସ ଏଠାରେ ଆପଣମାନେ ଦେଖିପାରିବେ। ତ ଆପଣ ଯାହା ବି ଯେତେ ଜଣଙ୍କର ବି ମେମ୍ବର ଆପଣଙ୍କର ଆଡ୍ ହେଇକି ରହିଥିବ ତ এই ଜାଗାରେ ଆପଣଙ୍କର ସମସ୍ତଙ୍କର ଡିଟେଲ୍ସ এই ଜାଗାରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ସିମ୍ପଲି ଆପଣ ଯଦି ନ୍ୟୁ ମେମ୍ବର ଯେହେତୁ ଆଡ୍ କରିବା ପାଇଁ ଚାହୁଁଛନ୍ତି ତ ଦେଖିପାରୁଥିବେ ଆପଣମାନେ ତଳକୁ ଆସିଲା ପରେ ଏଠାରେ ଯେଉଁ ଆପଣଙ୍କର ବ୍ଲାଙ୍କ ଯେଉଁ ଆପଣଙ୍କର ଯେଉଁ ବକ୍ସ ରହିଛି ତ এই ଜାଗାରେ ଆପଣଙ୍କୁ ଆପଣ ଯାହାଙ୍କର ବି ଆପଣଙ୍କର ନାଁ ଯୋଡ଼ିବା ପାଇଁ ଚାହୁଁଛନ୍ତି ତ ସିମ୍ପଲି ଆପଣଙ୍କର এই ଜାଗାରେ ଯେଉଁ ଲେଖା ହେଇଛି ଇନ୍ ଇଂଲିଶ ଇନ୍ ଓଡ଼ିଆ ଦୁଇଟା ଯେଉଁ ବକ୍ସ ରହିଛି ତ এই ଜାଗାରେ ଆପଣଙ୍କର ସେଇ ତାଙ୍କର ନାଁଟି ଇଂଲିଶ ଆଉ ଓଡ଼ିଆ ବୋଥ୍ ଦୁଇଟା ଆପଣଙ୍କର ଲାଙ୍ଗୁଏଜ ଲେଖିବା ପାଇଁ ପଡ଼ିବ। ତ ସିମ୍ପଲି এই ଜାଗାରେ ଆପଣଙ୍କର ସେଇ ଯାହାର ବି ଆପଣଙ୍କର ନାଁ ଆଡ୍ କରିବା ପାଇଁ ଚାହୁଁଛନ୍ତି ତାର ନାଁ এই ଜାଗାରେ ଲେଖିଦିଅନ୍ତୁ বা টাইপ করন্তু। দেখন্তু এই জায়গায় নাঁকু এଠାରେ লেখি সারিয়া পরে তো ଆପଣ এই ଯେଉଁ ସାଇଡ୍କୁ ଆସିଲା ପରେ ଦେଖିପାରୁଥିବେ ଯେଉଁ ଲେଖା ହେଇଛି ସିଲେକ୍ଟ ତ এই ଉପରେ କ୍ଲିକ୍ କରି ଆପଣଙ୍କ ଜେଣ୍ଡର କ'ଣ ଅଛି ତାକୁ ଏଠାରେ ଆପଣମାନେ ସିଲେକ୍ଟ କରିନିଅନ୍ତୁ। ମେଲ୍ ଫିମେଲ୍ ଅଦର ଯାହା ବି ଆପଣଙ୍କର ଜେଣ୍ଡର ରହିଥିବ ତାକୁ এই ଜାଗାରେ ଦେଖିକି ସିଲେକ୍ଟ କରିନିଅନ୍ତୁ। ତ ସେତିକି କରିସାରିଲା ପରେ ତାପରେ ଆପଣମାନେ ତଳକୁ ଆସିବେ ତ
तो এই বক্স जो রয়েছে তো এখানে আপনার ডেট অফ বার্থ টাইপ করা পড়ব টাইপ এখানে আপনার যে ডেট অফ বার্থ রয়েছে তো তাকে এই জায়গায় আপনার ফিল করা পড়ব তো সেগুলি আপনার যা যে ডেট অফ বার্থ রয়েছে তাকে এই জায়গায় আপনার ফিল করে নিয়ন্তু তারপরে নেক্সট আপনার এই যে সিলেক্ট বক্স রয়েছে তো এই জায়গায় ক্লিক করলে আপনার দেখিপারে আপনার যে এই যে রাশন কার্ড যে বি আপনার হেড রয়েছে হেড অফ মেম্বর যে রয়েছে তো তাঁর সহ আপনার কোণ রিলেসন রয়েছে তো তাকে এই জায়গায় আপনার সিলেক্ট করা পড়ব দেখিকি আপনার ভাই ভৌণী মা বাপা কোণ আপনার যে রিলেসন রয়েছে তো তাকে দেখি আপনার এই জায়গায় আপনার সিলেক্ট করা পড়ব তো সিম্পলি আপনার যা বি রিলেসন রয়েছে হেড অফ মেম্বর যে বি আপনার যে রয়েছে রাশন কার্ডে তো তাঁর সহ আপনার কোণ রিলেসন রয়েছে তাকে আপনার এই জায়গায় দেখিকি সিলেক্ট করে নিয়ন্তু नेक्स्ट आपको ये बक्स आपने देखिपे तो आपको ये बक्स में किसी कराया पड़ोनी तो ये जगह आप गोटे एपिक नंबर रोचे तो आप से एपिक नंबर को देले चलो नदेले चलो जो आप पाखे किसी एपिक नंबर रोचे तो आपने अदरवाइज आप स्किप कर दिंतु तो तापर ये जगह आप बक्स से जो जहाँ भी आप ना आड करने चाहते तो ये जगह आप आधार कार्ड नंबर टी को जगह फिलअप करूँ तो जहाँ भी आधार कार्ड नंबर रही तो ये जगह जो आधार बक्स जगह आप फिलअप कर नियंतु तो ये जगह आधार नंबर दे सारा पर तो आप सिंपली साइड जो आप रही है ये जगह आप बक्स आप जो से आधार कार्ड एनरोलमेंट जो नंबर रही तो चाहिए दे पारे ना स्किप करेंगे तो ये कर सारापर आप सिंपली तौक आसवे देखिए आपंकर ये कर सारा तौक आसला जो आपको जो डिक्लारेशन जो रही तो ये टिक बक्स पर क्लिक कर नियंतु तो ये टिक बक्स पर क्लिक करदे जमी आप टिक बक्स पर क्लिक कर सारा जो लिखाई ये जगह जो लिखाई आप अपडेट जो लिखाई तो सिंपली आपने अपडेट उपर क्लिक करदे तो जमी आप अपडेट उपर क्लिक करदे तो आपंकर जहाँ ना आपंकर आड करने चाहूले तो ना आपंकर राशन कार्ड आड हो तो से आपने आड हो सारा पर आपको पुणी कौन गोटे कम करने पड़ो ना जो आपंकर जो फूड सप्लाय आप जो आप राशन डीलर जो रही आपंकर जो ब्लॉक ऑफिस जो आपंकर सप्लाय जो आप ऑफिसर रही तो सेठा जाकि आप इक्वासी करने पड़ो आप फिंगर कि आईरिश आप टाइप इक्वासी करने पड़ो तो तापर जाकि आप राशन कार्ड आपंकर जार भी ना आड करेंगे तो तार ना आप ऑटोमेटिक आप आड हो तो इजिली आड हो तो से ब्लॉक ऑफिस को जाकि जो आप सप्लाय ऑफिसर कि राशन डीलर को जाकि आप इक्वासी करने पड़ो तापर जाकि आप राशन कार्ड आपंकर आड हो पार देखो तो ये मुझे आउ गोटे कथा इम्पोर्टाट कथा गोटे कहीदेपी चाहिए तो आपंकर जहाँकर भी जो यही आप राशन कार्ड मेम्बर आड करने चाहते ना आड करने चाहते तो कम से कम 5 वर्ष अधिक होता आवश्यक से पुओ हो कि झी हो आप जहाँ भी हो तो आपंकर 5 वर्ष अधिक होता आवश्यक और आधार कार्ड आवश्यक ताहले जाकि आप राशन कार्ड मेम्बर को आड करेंगे ना को आप जोड़ी पारे तो ये भाव में आप राशन कार्ड न्यू मेम्बर आड करेंगे आपंकर पुओ झील जहाँ भी आप ना आड करने चाहते तो आपने भाव में सिंपल आप वे निज मोबाइल रही किसी मिनिट भितर आपंकर राशन कार्ड मेम्बर आड करेंगे आपको कौ जगह को भी जावाई पड़ोनी ये राशन कार्ड आप मेम्बर आड करने कौन जगह को जावाई पड़ोनी आपने सिंपली इक्वासी माध्यम आप राशन कार्ड मेम्बर आड करेंगे जदि आप राशन कार्ड मोबाइल नंबर लिंक आउ जार आप ना आड करने चाहते आधार कार्ड जब रही आपने सिंपली निज मोबाइल रही आप घरे रही निज मोबाइल मेम्बर आड करेंगे।